କଇଁସିଆରି ଗୋଡ଼ିଓ ମଠରେ ପଖାଳ ମହୋତ୍ସବ ଅନୁଷ୍ଠିତ। ଘସିପୁରା ବ୍ଲକ ଅନ୍ତର୍ଗତ କଇଁସିଆରି ଗୋଡ଼ିଓ ବୈଷ୍ଣବ ମଠରେ ପଖାଳ ମହୋତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ସନାତନ ଧର୍ମ ମଠ ଆଜ୍ଞା, ଆପଣଙ୍କ ଜଗନ୍ନାଥ ଆଶ୍ରମ, ଆମ ଦହି ପଖାଳ ମହୋତ୍ସବ ଆମ ଗୁରୁଦେବ କରାଇଥିଲେ, ମୁଁ ବଜାଇ ରଖିଛି। ଆପଣଙ୍କର ହେଲାଣି 18 ବର୍ଷ ହେଇଗଲାଣି, ଆଉ ତାଙ୍କର ରାଇଚଣ ମହାରାଜ ମହନ୍ତ ସେ ଆଜି ବ୍ୟଞ୍ଜନ ହେଇଛି ଆଜ୍ଞା, ଦହି ପଖାଳ ବ୍ୟଞ୍ଜନ ହୁଏ, 10-15 ପ୍ରକାର ବ୍ୟଞ୍ଜନ ହୁଏ, ମାନେ ଆଇଟମ୍ ବ୍ୟଞ୍ଜନ କୁହନ୍ତି ଆଜ୍ଞା। ଆପଣଙ୍କର ହେଉଛି ଭଦ୍ରକ ବାଲେଶ୍ୱର, ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟ, ଆଉ ଯାଜପୁର ଟାଉନ୍ ଟାଉନ୍ ହଁ 2015 ଲୋକ ହେବେ ଆଜ୍ଞା। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଜ୍ୟେଷ୍ଠମାସ ସପ୍ତମୀ ତିଥିରେ ମଠ ପରିସରରେ ବଡ଼ ଧୁମ୍ଧାମ୍ରେ ପତି ତପାବନ ନିକଟରେ ପଖାଳ ମହୋତ୍ସବ ଅନୁଷ୍ଠିତ ହୋଇଛି। ମଠ ମହନ୍ତ ପ୍ରେମାନନ୍ଦ ଦାସ ମହାରାଜଙ୍କ ପୌରୋହିତ୍ୟରେ ବାବା ଅଚ୍ୟୁତାନନ୍ଦ ଦାସ, ବାବା ନବଘନ ଦାସ ପଖାଳ ମହୋତ୍ସବର ଇତିବୃତ୍ତି ସହିତ ପଖାଳର ମହାତ୍ମ୍ୟ ବିଷୟରେ ଭକ୍ତମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଆଖପାଖ ଅଞ୍ଚଳର ବିଭିନ୍ନ ମଠ ମନ୍ଦିରରୁ ଶହ ଶହ ଶ୍ରଦ୍ଧାଳୁ ଏବଂ ଭକ୍ତ ମଠ ପରିସରରେ ଉପସ୍ଥିତ ରହି ପତି ତପାବନଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ପଖାଳର ମଜା ନେଇଥିଲେ। ମଠ ପରିସରରେ ଭକ୍ତମାନଙ୍କ ପକ୍ଷରୁ ଦିନ ତମାମ ନାମ ସଂକୀର୍ତ୍ତନ କରାଯାଇଥିଲା। ଏହି ପରମ୍ପରା ମଠ ମହନ୍ତ ସ୍ୱର୍ଗତ ରାଇଚରଣ ମହାରାଜଙ୍କ ଦ୍ୱାରା କାହିଁ କେତେ ବର୍ଷ ତଳୁ ପାଳିତ ହୋଇ ଆସୁଥିଲା। ଭଲ ଆଜ୍ଞା, ଭଲ ସବୁ ଚାଲିଛି। ସବୁ ବର୍ଷ ଏ ଉତ୍ସବକୁ ଆମେ ଆସୁ, ଭଲ ହୁଏ, ବହୁତ ଆଡୁ ବହୁତ ଲୋକ ଆସନ୍ତି। କାର୍ଯ୍ୟକ୍ରମ ଭଗବାନଙ୍କ ନାଁ ଦ୍ୱାରା ଡାକ ଭଜନ କରନ୍ତି, ଆଉ ବହୁତ ହୁଅନ୍ତି। ଏ ବର୍ଷ ଟିକେ କମ୍ ହୋଇଛନ୍ତି, ନା ସବୁ ବର୍ଷ ବହୁତ ହୁଅନ୍ତି। ମୋ ନାଁ ପ୍ରମୋଦ କୁମାର ସ୍ୱାଇଁ। କ'ଣ କାର୍ଯ୍ୟକ୍ରମ ହେଉଛି ଦହି ପଖାଳ ମହୋତ୍ସବରେ? ଆଜ୍ଞା, ଆଜି 2 ଦିନ ହେବ ଦହି ପଖାଳ ମହାରାଜ, ମାନେ ଯେଉଁ ଦହି ପଖାଳ ଚାଲିଛି ଜଗନ୍ନାଥଙ୍କର, ଗୋଟେ ପ୍ରତିବର୍ଷ ଏଇଭଳିଆ ଗୋଟେ ପାଳନ କରାହୁଏ। ଆମର ଆଜ୍ଞା ଆଗରୁ ଜଣେ ବାବା ଥିଲେ ରାଇଚରଣ ମହାରାଜ, ସେ ଗାଁ ଏଇ ସ୍ମୃତି ରଖିକି ପଳାଇଛନ୍ତି, ଯାହାକୁ ଆଜ୍ଞା ତାଙ୍କର ଶିଷ୍ୟ ଆଜ୍ଞା ଯେଉଁ ପ୍ରେମାନନ୍ଦ ମହାରାଜ ମାନେ ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ ସମସ୍ତ ସହଯୋଗରେ ଚଳାଇଛନ୍ତି। ଏଥିରେ ଆଜ୍ଞା ବାହାର କ'ଣ ଗାଁ କ'ଣ ସମସ୍ତଙ୍କ ଜଣେ ଆଜ୍ଞା ସାମାନ୍ୟ ଜଣେ ଆଜ୍ଞା ଜଣେ ସାନ ବାବା ଆଖିକୁ ବି ଭଲ ଦିଶେନି, ସେ ଆଜ୍ଞା ଏତେ ବଡ଼ ଅନୁଷ୍ଠାନ କରିପାରୁଛନ୍ତି, ଯାହାକୁ ଆଜ୍ଞା ଏ ଜଗନ୍ନାଥଙ୍କ କୃପାରୁ ଆଜ୍ଞା ଅନୁଷ୍ଠାନ ଆହୁରି ଆଜ୍ଞା ବଢ଼ିକି ରହୁ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିକି ଏତିକି ଜଣାଉଛି। ଏବଂ ଆଜିକି ଦୀର୍ଘ 18 ବର୍ଷ ହେବ ଏମିତି ଆଜ୍ଞା ଚାଲିଛି ଆଜ୍ଞା, ନାମ 2 ଦିନ ଧରିକି ନାମ ଚାଲିଛି। ଏବେ ଆଜ୍ଞା ଦହି ପଖାଳ ହେବ, ଦହି ପଖାଳ ଆଜ୍ଞା ଜଗନ୍ନାଥଙ୍କ ପାଖରେ ଲାଗିବା ପାଇଁ ମିନିମମ୍ ଆଜ୍ଞା 10-12 ପ୍ରକାର ଆଜ୍ଞା ସବୁ ପ୍ରକାର ଆଇଟମ୍ ହେଇକି ଆଜ୍ଞା ଆମ ସବୁବେଳେ ସମସ୍ତଙ୍କୁ ମଧ୍ୟ ଶାନ୍ତି ସହକାର ସବୁ ଖାଆନ୍ତି ଭୋଜନ। ଶ୍ରଦ୍ଧାଳୁ ଭକ୍ତ ନିଜର ମନବାଞ୍ଛା ପୂରଣ ଆଶାରେ ମଠରେ ଉପସ୍ଥିତ ହୋଇ ପ୍ରଭୁ ପତିତ ପାବନଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ପଖାଳର ମଜା ନେଇଥାନ୍ତି। ପଖାଳ ମହୋତ୍ସବ ପାଇଁ କଇଁସିଆରି ଗୋଡ଼ିଓ ମଠ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରିଆସିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।